ହେଉଛି କରୋନା ମିଟର 24 ଘଣ୍ଟାରେ 3,991 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରେ ସର୍ବାଧିକ 687। ଆସନ୍ତା 29ରୁ ଉତ୍କଳ ବିଶ୍ୱବିଦ୍ୟାଳୟରେ ଯୁକ୍ତ 3 ପରୀକ୍ଷା ଆରମ୍ଭ। ଅକ୍ଟୋବର 3ରେ ହେବ ଶେଷ। ସୂଚନା ଦେଲେ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ଶରତ ଚନ୍ଦ୍ର ମାଝୀ। ନିଟ୍ ପରୀକ୍ଷା ସ୍ଥଗିତ କରିବା ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ସେପ୍ଟେମ୍ବର 13ରେ ହେବାକୁ ଅଛି ପରୀକ୍ଷା। 3 ସଦସ୍ୟ ବିଶିଷ୍ଟ ଖଣ୍ଡପୀଠ ଆବେଦନକୁ କରିଛନ୍ତି ଖାରଜ। ଟ୍ୱିନ୍ ସିଟିରେ ଥମୁନି ଦଶହରା ବିବାଦ। 25 ପୂଜା କମିଟି ଟ୍ରଷ୍ଟ ହାଇକୋର୍ଟର ଦ୍ୱାରସ୍ଥ। ରିୟା ଚକ୍ରବର୍ତ୍ତୀଙ୍କ ସମର୍ଥନରେ ବାହାରିଲେ ଲୋକସଭା କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ। କହିଲେ ଏନ୍ସିବି ଦ୍ୱାରା ରିୟାଙ୍କୁ NDPS ଗିରଫ କରିବା ସମ୍ପୂର୍ଣ୍ଣ ଅଦ୍ଭୁତ ଘଟଣା। ପୁଣି ଖେଳିବାକୁ ଚାହୁଁଛନ୍ତି ଯୁବରାଜ ସିଂ। BCCI ସଭାପତିଙ୍କୁ ଲେଖିଲେ ପତ୍ର। ବିଧିବଦ୍ଧ ଭାବରେ ଭାରତୀୟ ବାୟୁସେନାର 17 ସ୍କ୍ୱାଡ୍ରନରେ ସାମିଲ ହେଲା 5 ରାଫେଲ। ଏହାର ରେଟ୍ ଅଫ୍ କ୍ଲାଇମ୍ବିଂ 300 ମିଟର ଥିବାବେଳେ ଗୋଟିଏ ମିନିଟରେ ଏହା 18,000 ମିଟର ଉଚ୍ଚକୁ ଯାଇପାରେ। ମୁଣ୍ଡବିହୀନ ଶବର ମିଳିଲା ପରିଚୟ। ସୁବର୍ଣ୍ଣପୁର ଜିଲ୍ଲା ଖଇରମାଳ ଗାଁ ମାନଭଞ୍ଜନଙ୍କୁ କରାଯାଇଥିଲା ହତ୍ୟା। ହତ୍ୟା ଅଭିଯୋଗରେ ସେହି ଗାଁର ଗୁପ୍ତେଶ୍ୱର ବାଙ୍କଙ୍କୁ କରାଗଲା ଗିରଫ। ଆଗକୁ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଫୋନ୍ କଲେ ନୀତିଶ କୁମାର। JDU ପ୍ରାର୍ଥୀ ହରିବଂଶ ନାରାୟଣ ସିଂଙ୍କୁ ସମର୍ଥନ ପାଇଁ କଲେ ଅନୁରୋଧ। ଏବଂ ଦକ୍ଷିଣ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିଝଡ଼। 13 ତାରିଖରେ ନେବ ଲଘୁଚାପର ରୂପ। ଆଜିଠାରୁ 2 ଦିନ ଯାଏଁ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା।